चांदी के 160 टका एटा कौन जीवंत थिला चिंता दिने 250 टका किलो ये चिंगुड़ी के दे कोड है सर 320 टका 450 टका এইটা কি মাছ এইটা কি মাছ ওটা কোন এটা খোঙা এইটা পানিয়া খেয়া এটা কোনটা নেই বোঝা কোনটা আছে ওটা সমুদ্র আছে এটা বড় কোনটা না যদি ভিক্টরি কোনটা নাই দেখলে মাছিয়া পিস ওটা নিও গ্যাস গ্রুপ 1 লাখ কোটি টাকা হলো এটা সাই এটা কালি আজি সাই সাইগুল হ্যাঁ সাইগুলটা কইতে যাই কেমন স্যার চিম চলে নেন যাও কি বলবো জি আউ ইলিশ কে এই যে দুইটা আছেন পুরা 1400 এইটা কি মাছ খন্ডা মাছ খন্ডা কেতে টাকা খন্ডা 250 টাকা আর ইয়ে 150 টাকা আছে 200 টাকা ইউটা 450 খন্ডা আছে 5 টাকা পক্তা 400 টাকা এই 400 মোটর মাছ হই কবে কোন মুরা ভাই কোন দিও পানি হচ্ছে তো দিয়ে 300 গ্রাম মনে হচ্ছে কেন দেখবে ये सब শয় বাহারি কেতে ভাই ইলিশ বড়িয়া পিস ছুয়া খায় কোনটা কম বড় মাছ ইলিশ কেতে ইলিশ 1200 টাকা কঙ্কড়া মঙ্গলা 1000 টাকা আর তিনটা দিয়ে দিন আগে তো আছে ইলিশ চিংড়ি পাপলেট কঙ্কড়া কৌড়ি আছো যা খোঁজিব ଅଛି ওই মাছ দৌড়ি আছো দারুয়া মোড়া ওকে এলছি কেতে মাউ এই
ହଁ 9 ଦିନ 18 ହେଲା କେତେ ହେଲା 180 ହଁ 180 ଇଏ କେତେ ଇଏ 10 ଇଏ କୋଟି ହଉ 9 କେତେ ହେଲା 9 କେତେ ହେଲା 18 ଆ ଇଏ 30 ହେବନା 2 ଟଙ୍କା ପକେଇ ଏଇଟା କଥା ଆଉ କଣ ତୁ କେମିତି ହଉ 2 ଟଙ୍କା ହାତର 30 ଟଙ୍କା କାଟିଲେ ବା ସେ ଦବୁ ନା ଆଜି ହବ ନା ଭାଇ 10 ଥର କହିଲାଣି କିନ୍ତୁ ମୁଁ ଆସିବନି ଆଉ 600 ଟଙ୍କା ବାଗ ତୁମ 600 ଟଙ୍କା ମାନେ ପେଟି ପେଟି ପାଞ୍ଚଶହ କମ ହେଇଥିବ ନା ଚିଙ୍ଗୁଡ଼ି କେତେ ଚିଙ୍ଗୁଡ଼ି କିଲେ ଭିତରୁ ସେ ଗୋଡ଼ ବାଲା ଗୁଡ଼ା ବେଶୀ ଦିଅ ନା ସେ ଗୋଡ଼ରୁ କିଛି ବାହାରିବ ଖାଲା ଦେଶେ ଚିଙ୍ଗୁଡ଼ି ମହୁରାଳେ ପୋଳା ଇଆଡ଼େ ଫୋନ୍ ପେ ଅଛି ହ୍ୟାଲୋ ଦେଶେ ଦେଶେ କେତେ ରେଟ୍ କେତେ ରେଟ୍ ଆଜ୍ଞା 250 ଟଙ୍କା ଦେଶେ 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 ବାଟା ପୋଳା ଭାଇ ପାଣି ଦେଖେ କେତେ ପୋଳା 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 ରୋଇ ଭାକୁର ଆରେ ରୋଇ ପୋଳା ଭାକୁର ପୋଳା ଇଞ୍ଚି ଚିଙ୍ଗୁଡ଼ି ଭାକୁର କେତେ 250 ଟଙ୍କା 250 ଟଙ୍କା ଆଜ୍ଞା ନଈ ଭାକୁର ବା ରୋଇ ନା ଭାଇ ରୋଇ 200 ଟଙ୍କା ରେଜା ବୋଲବେ ନାହିଁ ଜମା ବୋବଦା କେତେ ବହୁତ ଆଜ୍ଞା 350 ଆଜ୍ଞା କ'ଣ କହିଲେ ଏଇଟା ଭାକୁର କେତେ ଆଜ୍ଞା 240 ଟଙ୍କା ନେଗା ଏଇଟା ନଈ ମାଛ ମିର ବୋବଦା କେତେ ଲେଖା ଏଇଟା ଇଲିଶି ସପ୍ତାହ ହେଇଯାଇଛି 450 ଟଙ୍କା ନେଗା କେଜି କିଆ ମହଙ୍ଗା 320 ଟଙ୍କା ଇଏ ତ ନଈ ମାଛ 220 ଆଉ ରଖିଲା ମୋର ଚଣ୍ଡାଳ ଦେଇକି ସେତେବେଳେ ଚିଲେଇ କହୁଛି 300 ଖଣ୍ଡେ
ତାକୁ କହିକି କ'ଣ କହିବେ କ'ଣ ମୁଁ ତମ କେତେ ରଖିବୁ 400 ହାଁ କେତେ ଦେବି ହେଇଗଲା ଗାଡ଼ି ଚଲେଇବି ଏପଟ ପାଣି ରହିଲେ ତମର ଲାଭ ନା ଆମର ଲାଭ ଜିନିଷ ହେଇଗଲା ଆଉ ଦିଅ ନା ଘଣ୍ଟିଆ କେତେ 400 ଟଙ୍କା ଚିଙ୍ଗୁଡ଼ି ଛଅଶହ ଟଙ୍କା ହ୍ୟାଲୋ ନଈ ମାଛ ବୋଧେ ଚିଙ୍ଗୁଡ଼ି କେତେ 400 ଟଙ୍କା କିଲୋ ଆଜି ଖାଲି ଚିଙ୍ଗୁଡ଼ି ଆଜି ଖାଲି ଚିଙ୍ଗୁଡ଼ି ବେପାର ସୁବିଧା ହେଉନି ଆଣି କ'ଣ କିଲୋ ହେଉଛି କ'ଣ ନୁରିଆ ମାଇକି ନା 8 ଦିନ ହଳେ କଳା କରିଦେବି ଭଲ ଖାଲି ଅନାଣି ସମୁଦ୍ର ପାଇକି କ'ଣ ହେଇଯାଇଛି ଅଛି এটা কি মাছ চিত্তଳ ରେଟ୍ କେତେ 500 ଟଙ୍କା रख दे रख ଆମର ବେଶୀ ହେଇଯିବ ବେଶୀ ହେଇଯିବ ବେଚାର କ'ଣ करना ना ना क्या हो खेती बाड़ी ଠାରୁ ଅଧିକା ଧାନ ଠାରୁ ଅଧିକା ପଇସା ମାଛରେ ପାଇବ କିନ୍ତୁ ପାଇବ ତୁମେ କହିବ ମୁଁ ଏକା ବର୍ଷ ଦେଇପାରିବି ତୁମର ତ କ'ଣ କହିଲି ବୁଝିପାରିଲନି ଆପଣ ବର୍ତ୍ତମାନ ପାଇଁ ଗୋଟେ
କେତେବେଳେ ନେଇ ଯାଆନ୍ତ ଆପଣ ମତେ ରେଟ୍ ପଚାରୁଛନ୍ତି ପଦାରୁ ନେବ ମୋର ଭିଡ଼ିଓ କରିବେ ଏମିତି କଲେ ମୋ କଲେଜରେ ଦେଖିବେ ହେଇଗଲା ନା ତ ରେଟ୍ ନା 1150 ବଡ଼ ମାଛ କାଟି ଦଉଛି 100 ଟଙ୍କା କମେ 220 ବିକ୍ରି ହଉଛି ପିଅନ ସମୟରେ ଆଉ 10 ଟଙ୍କା କିଛି ନାହିଁ ବା କିଛି ପାଇବୁନ ରାତି ଅନିଦ୍ରା ଆଖି ପଡୁଛି ସତ କଥା ମାଛ ବିକିବାକୁ ହେଲେ ପଇସା ତା ଦେହରେ କଲେ ରହିବାକୁ ପଡ଼ିବ ବାରଟା ଗୋଟେ ପର୍ଯ୍ୟନ୍ତ ଆଉ 5ଟା ମାଛ କିଣା ଭାତ 200 ଟଙ୍କା ଭାକୁର ଆଣିଲେ ଭାତ 300 ଟଙ୍କା ଲୋକ ଗୋଟେ ମାଛ କାଟିଦେବା ଟିକେ ରହିଟା କାଟିଦିଏ କାଲି ଯାଇଥିଲି କହି ଯାଇକି କାହାକୁ ଗୋଟାକୁ ଆପଣ ଯାଇଥିଲେ ଦେଖିକି ଆସିବ କେତେ ଟଙ୍କା 300 ଟଙ୍କା ନେଖା ରହିବ 300 ନା ମୋର ଅଳ୍ପ ଦରକାର ଅଛି କାଟିବା ଅଳପ ହେଲା ନା ନା ଅଳ୍ପ ଦରକାର ବା ଏଇଟା ଖାଲି ଯାଉଛି ଏଇଟା ପାଇଁ କଲ୍ ଆସିଯିବ ହଁ ଏଟା ଭଲ ନା ଦେଖିକି ହେଲା ଭାଇ ଗୋଟେ ଲୋକ କହିବ ଭାଇ ଯେତେ ଭାକୁର ଏଇଟା ଗୋଟେ ରଖିନାହାନ୍ତି 5 କିଲୋ 800 ଦେବେ 5 କିଲୋ 800 ମାଛ ରେଟ୍ ହଉନା ଜିନିଷ ମନ ପସନ୍ଦ ଜିନିଷ ହେଲେ ରେଟ୍ 10 ପାଞ୍ଚଟା ମାଛ ଆଣିଥିଲି 15 କିଲୋ 800 ହେଇଥିଲା ମାଛ ନାହିଁ କି 6-7 କିଲୋ ଅଛି ଚିଙ୍ଗୁଡ଼ି କେମିତି ଚିଙ୍ଗୁଡ଼ି 280 ଅଧ କିଲୋ 150 ବଡ଼ ସାଇଜ୍ ମାଛ ମିଳିବନି ବା ଏତେ ସାହସ କରି ଲୋକ ନେବେନି କେତେ କିଲୋ ନା ନା କିଲୋ ନା କେତେ କହୁନା 2-4 ପିସ୍ ଜଣିଏ ଖାଇବ ମ 4 ପିସ୍ ସାଢ଼େ 700 ନିଅ ମାନେ କିଲୋ ଜଣିଏ ଲୋକ ଖାଇବ 750 କେତେ ପିସ୍ ହବ 5 ପିସ୍ ହବ ପାଞ୍ଚ ପିସ୍ କିଲୋରେ 8 ପିସ୍ କିଲୋରେ 8 ପିସ୍ କିଲୋରେ 7-8 ପିସ୍ ନ ନା ସତରେ ମୁଣ୍ଡ ଦେବୁନି ତୋର ମୁଣ୍ଡ ତୋ ପଇସା ନା ମୁଁ ପଇସା ଦେଇଦେବି ମୁଣ୍ଡ ନେବି ତୁ ପଇସା ନଉନୁ ତୁ ମୁଣ୍ଡ ନେବି ତୋର ରେଟ୍ ଯାଉ ମୁଁ ରେଟ୍ କଥା କହୁନି ସେଟା ଶୁଣ ମୁଁ ତ ମୋ କଥା ଶୁଣୁ ମୁଁ ପଇସା ରେଟ୍ କଥା କହୁନି ମୋର ଜିନିଷ ଟିକେ ଭଲ ଦରକାର ତୁ ରେଟ୍ ତୁ ପଇସା ନଉନୁ ମୋର ହାଫ୍ କିଲୋ ଖଣ୍ଡେ ଦେ ମୁଣ୍ଡ ଦେବୁନି ହେଲା ଜଣିଏ ଲୋକ ଖାଇବ ବୁଝିପାରୁଛୁ ନା ସେଇ ହିସାବରେ ତୁ ନଈ ଭାକୁର କଟା ହେଲା ନଈ ଭାକୁର
ଜାଲି ପଟ ଦେବୁ କି ତିନି ଭାଗ କରିଦେଉଛି ତିନି ଭାଗ ଦି ଭାଗ ଦେବି ତାକୁ ଗୋଟେ ଭାଗ ଦେବି ରାତି ଅନିଦ୍ରା ମାଛ ବହୁତ ହେଇଯିବ 500 କହୁଥିଲା ବଡ଼ ମାଛ 1.5 କିଲୋ 300 ଟଙ୍କା କାଟି ମାର ତମେ କାଟି ମାର 750 200-250 ଗ୍ରାମ କାଟିଦେବି ହଁ କାଟି ଦେଇକି ରଖନ୍ତୁ ତମର ବା 1.5 କିଲୋ କହୁଛି 310 ଟଙ୍କା କାଟିବ ଯାହା ହବ 10 ଟଙ୍କା କାଟିଦବ ଆସି ହେଲାନି 350 ଟଙ୍କା ଆଉଛି 10 ଟଙ୍କା ତମେ ନଉନା 1.5 କିଲୋ ନିଅ 1.5 କିଲୋ ନିଅ 1.5 କିଲୋ କେତେ କିଲେ ନା କୋଉଟା କାଟିବି ଇଏ ହଁ ଗୋଟେ ନା ଆଗ ଗୋଟେ ନବ ରାଉଣ୍ଡ ହବ ଆଗ ପଟେ ନହେଲେ ପିସ୍ କମିବ ସିଏ 220 ନଉନା 200 ନିଅ 200 କେତେ ନବ କେତେ ନିଅ ସେ 200 ଲେଖା ଦବ ସେଇଥିପାଇଁ ଏଇଠି କାଟୁଛି ଦେଖିଲ ଯେତିକି ଆଉ ଟିକେ ଦେମି ଆଗକୁ ଦେମି ନା କମେଇ ଦେମି 900